नमस्कार मु त्रिनंदन मिश्र आपनको स्वागत करूची खोज सीजन 2 को। खोज सीजन 2 रे मु आसी के पहुंची छी संबलपुर रे एवं मो पछे बटे अछि हीराकुद डैम सबुठरु बड नदी बंध ओडिसा रो। किंतु मो डेस्टिनेशन आउ एक जगह देब्रीगढ़ सैंक्चुअरी। ओडिसा टूरिज्म प्रेजेंस खोज सीजन 2 रे आमे आज एक्सप्लोर करिवा एही सैंक्चुअरी को। कोन रही छी ए सैंक्चुअरी भितरे, सो लेट्स एक्सप्लोर इट। एक नुआ अन्वेषणरे बाहरी आमर यात्रा थिला हीराकुद वनखंड अंतर्गत देब्रीगढ़। हीराकुदरु आमे सकाळु आरंभ करथिलु यात्रा। हीराकुद महानदी तटरे अवस्थित राज्यर सबुठु बड़ नदी बंध। एठारु जल विद्युत शक्ति उत्पादन करा जाई सारा ओडिसा को वितरण करा जाए। एहा कृषि जलसेचन रे मध्य सहाय्य करे। बन्या नियंत्रण, जलसेचन और विद्युत उत्पादन को दृष्टि रे रखी हीराकुद बहुमुखी नदीबंध योजना भारत सरकार को प्रत्यक्ष तत्वावधान रे 1957 रे संपूर्ण होइथिला। एही नदीबंध योजना रे 2,67,000 हेक्टर जमी जलसेचित हेउची। एहा छडा एहार दुईटी प्रकल्परु 347 मेगावाट विद्युत उत्पादन हेउची। एहा निषिद्धांचल होइथिबारु एटाकु जीवा संभव नथिला, किंतु दूररु एहार दृश्य आम नजरकु आसुथिला। पुणी महानदीर स्वभाव थिला खूब मनोरम। अतिथि पक्षीक समागम रे एहा मुखरित होइ उठुथिला। देब्रीगढ़ सैंक्चुअरी भितर को जिबा आगुरु ही मते जागरे किछि क्षण रहियोगु पड़ला, कारण महानदीर कूलर अनुभूति ही किगढ़ सैंक्चुअरी को एक्सप्लोर करे। कथाबार्ता भितरे दीर्घ 21 किलोमीटर अतिक्रम करी आमे पहुंची जाइथिलु जीरो पॉइंट रे। आमे प्रवेश करथिलु देब्रीगढ़ रो एंट्री फाटक रे। ये होचे सही देब्रीगढ़ रो सैंक्चुअरी। ए सैंक्चुअरी रो एंट्री पॉइंट रु 5 किलोमीटर दूर रहिचि इको टूरिज्म कॉटेजेस। डेफिनेटली गोटे सुंदर डेस्टिनेशन, आ आमे से सुंदर डेस्टिनेशन को डेफिनेटली एक्सप्लोर करिवा। देब्रीगढ़ सैंक्चुअरी भितरे एंट्री करू करू मो नजर पड़ला गोटे हाथी उपरे। ए हाथीर नाम होची खरसेल। या उपरे अनेक इंटरेस्टिंग कथा मध्ये होची जहा कि जानिबा तांको माहुंतंग ठरु। ये खरसेल आसिला केमती? ये बहुत फुलवाड़ी आरो बलांगीर जंगल को आसुला, आउ सेठी कहारो बिलवाड़ी के पसिगिरी खाए, कहारो कदली बगचा नडिया बगचा पसिगिरी ये खाए। अच्छा। आ पुणे ठीक सकाळ भोर भोर 3टा आडे जंगल को पळे ए प्रकार रे। तापर या को बलांगीर जंगल खरसेल जंगल बोली गिरी गुटे अछि से जंगल रे या को धरा हलाउ। अच्छा। धरी गिरी या को सेठी रहला 5 मास खणे। तापर नंदनकानन रो आसीले माई हाथी 2टा सेठी ये रहला। तापर ये ट्रक रे लोड हे गिरी नंदनकानन गला। नंदनकानन रु तापर आसाम महंत आसिले सेठ ट्रेनिंग हला। ट्रेनिंग सरीगला पर आम संबलपुर वाइल्ड लाइफ डिविजन को ये आसला।
ଯେ ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଆସିଛି, କିନ୍ତୁ ଇଏ ପୁରା ଟ୍ରେଣ୍ଡ ହେଇଛି, ପୁରା ଟ୍ରେନିଂ ନେଇଛି। ଆଉ କେତେ ଦିନର ଟ୍ରେନିଂ? ଛଅ ମାସ ଟ୍ରେନିଂ। ଏବେ କେତେ ବୟସ ହବ ଖର୍ସେଲକୁ? ଏବେ ହେଇଯିବ 60 ଆଡ଼େ। 60 ବର୍ଷ ହେଲାଣି ଖର୍ସେଲକୁ। ଆଉ ଇଏ କଣ କେମିତି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରୁଛି? ଇଏ ଏମିତି ହାତ ମେଳାମେଳି କରେ, ତାଙ୍କ ସହିତ ବହୁତ କିଛି ସେ ଆପଣ କହିଲେ ସାଲ୍ୟୁଟ କର ବୋଲି ସେ ସାଲ୍ୟୁଟ କରିବେ, ଆଉ ଥରେ କରିବେ, ହାତ ମିଳିବ, ଉଠା ସାଲ୍ୟୁଟ, ସାଲ୍ୟୁଟ ଉଠା, ଉଠା ସାଲ୍ୟୁଟ। ଆରେ ବାହ, ଏ ତ ଫୁଲି ଟ୍ରେଣ୍ଡ। ଆଚ୍ଛା, ଆଉ କଣ କଣ କରିବ? ଇଏ ଇଏ ବସିବ, ଉଠିବ, ଟିକେ ସବୁ ଯାହା ତାକୁ ଟ୍ରେନିଂ ଦେଇଛନ୍ତି ଆପଣ ଟିକେ ଦେଖାନ୍ତୁ ଆମକୁ। ଆଉ କଣ ସବୁ କରୁଛି? ଟିକେ ଶୋଇବା ପାଇଁ କହିଲେ ଦେଖିବା, ଆଚ୍ଛା ପଥର ଅଛି ବୋଲି ଶୋଇପାରୁନି, ନହେଲେ ଶୋଇପଡିବ ଏମିତି। ଆଉ ହ୍ୟାଣ୍ଡସେକ୍ କେମିତି କରିବ? ଇଏ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି ଏବଂ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏହି ସାଙ୍କ୍ଚୁରୀ ରଖାଯାଇଛି, ଯାହାକୁ କି ପର୍ଯ୍ୟଟକ ମାନେ ଦେଖିକି ଖୁସି ଅନୁଭବ କରୁଛନ୍ତି। ଭିତରକୁ ପଶୁ ପଶୁ ଭେଟ ହେଲା ଖର୍ସେଲ ସହ, ସାଲ୍ୟୁଟ କରି ସ୍ୱାଗତ କଲା। 60 ବର୍ଷୀୟ ଖର୍ସେଲ ସହିତ କିଛି ମୁହୂର୍ତ୍ତ ଆମକୁ ଖୁବ୍ ଆମୋଦିତ କରିଥିଲା। ଏବେ ଚାଲନ୍ତୁ ଜାଣିବା ଦେବ୍ରିଗଡ଼ ଅଭୟାରଣ୍ୟ ବିଷୟରେ। ଏଇ ସାଙ୍କ୍ଚୁଆରୀର ଟୋଟାଲ ଏରିଆଟା ଅଛି 353 ସ୍କୋୟାର କିଲୋମିଟର। ଆଉ ଏଇଟା ସମୁଦାୟ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତ ଭିଜିଟର ମାନେ ଏଠୁକୁ ଆସିଲେ ଜନ୍ତୁ ଦେଖିବେ, ତତ୍ ସହିତ ଆପଣଙ୍କର ଯେଉଁ ଶୀତଦିନେ ଆଉ ବର୍ଷା ଦିନେ ଏଇ ସାଙ୍କ୍ଚୁଆରୀର ଯେଉଁ ମନୋରମ ସୌନ୍ଦର୍ଯ୍ୟ ଅଛି ତାକୁ ମଧ୍ୟ ଏନ୍ଜୟ କରିବେ। କାରଣ ଏ ସାଙ୍କ୍ଚୁଆରୀର ଉତ୍ତର ପଟେ ଆମର ହୀରାକୁଦ ଡ୍ୟାମ୍ର ରିଜର୍ଭର ଅଛି। ସେଇ ରିଜର୍ଭରରେ ବର୍ଷା ଦିନରେ 630 ଫୁଟ ପାଣି ଯେତେବେଳେ ଥାଏ ସେ ରିଜର୍ଭର ଆହୁରି ବହୁତ ଭଲ ଦେଖାଯାଏ। ତାପରେ ଆମର ଶୀତ ଦିନରେ ସାଧାରଣତଃ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ବିଦେଶଗତ ପକ୍ଷୀ ଆସନ୍ତି ବାହାର ଆମର ଉତ୍ତର ମେରୁ ବା ହିମାଲୟନ ରିଜନ୍ରୁ। ଆଉ ଆମର ଯାହା ଲାଷ୍ଟ ସେନ୍ସସ୍ ଅନୁସାରେ ପ୍ରାୟ 1,36,000 ବିଦେଶାଗତ ପକ୍ଷୀ ଆସିଥିଲେ ଏବଂ 81 ଭେରାଇଟିର ଆସିଥିଲେ। ତେଣୁ ସେଇଟା ଗୋଟେ ମାନେ ଅଧିକ ଆକର୍ଷଣ ରହିବ ଶୀତ ଦିନରେ। ତାପରେ ସାଧାରଣତଃ ଖରାଦିନରେ ସବୁ ଜାଗାରେ ଜଙ୍ଗଲଟି ଟିକେ ଶୁଷ୍କ ନିରସ ଦେଖାଯାଏ, କିନ୍ତୁ ଶୀତ ଦିନରେ ଏବଂ ବର୍ଷା ଦିନରେ ଆର ସୌନ୍ଦର୍ଯ୍ୟ ଅତି ବଢ଼ିଆ ଏବଂ ଯେକୌଣସି ପର୍ଯ୍ୟଟକ ଆସିବେ ତାକୁ ସେମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 2267 ଫୁଟ। ଏହି ଅଭୟାରଣ୍ୟ ପ୍ରତିବର୍ଷ ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ଖୋଲା ରହେ। ପର୍ଯ୍ୟଟକମାନେ ଶୀତଦିନେ ବୁଲିବାକୁ ଆସିଲେ ଏହି ଜଙ୍ଗଲ ଟୁର୍ର ଭରପୁର ମଜା ଉଠାଇ ପାରିବେ। ଦେବ୍ରିଗଡ଼ ସାଙ୍କ୍ଚୁରୀ, ସେ ସାଙ୍କ୍ଚୁରୀ ଭିତରକୁ ପ୍ରବେଶ କଲୁ। ପ୍ରବେଶ କଲା ପରେ ଆମେ ଦେଖିଲୁ ହାତୀ, ଡେଫିନେଟଲି ବହୁତ ଇଣ୍ଟରେଷ୍ଟିଂ ଥିଲା। ଏବେ ଆସିକି ପହଞ୍ଚିଲୁ 5 କିଲୋମିଟର ଡ୍ରାଇଭ ପରେ ଇକୋ ଟୁରିଜିମ କଟେଜେସ୍ ଗୁଡ଼ିକ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ଏଠାରେ ଥିବା ଇକୋ ଟୁରିଜିମ କଟେଜେସ୍ ଏବଂ ତା ସହିତ ଅଛି ମଡର୍ଣ୍ଣ ଆମେନିଟିଜ୍, ଯାହାକି ଆପଣଙ୍କ ଫ୍ୟାମିଲିକୁ ଏବଂ ରିଲେଟିଭ୍ସ ମାନଙ୍କୁ ଆକୃଷ୍ଟ କରିବ ଏଠାରେ କିଛି ସମୟ କିଛି ଦିନ ବିତେଇବା ପାଇଁ।
ଏଣ୍ଟ୍ରି ଫାଟକରୁ 5 କିଲୋମିଟର ଦୂର ବାରଖଣ୍ଡିଆ। ଏଠାରେ ପହଞ୍ଚିଲା ପରେ ଆମକୁ ମିଳିଗଲା ବିଶ୍ରାମ ନେବାର ଏକ ମନୋରମ ପରିବେଶ। ପର୍ଯ୍ୟଟକଙ୍କ ଲାଗି ଏଠାରେ ରହିଛି ଇକୋ ଟୁରିଜିମ କଟେଜ। ସେମାନଙ୍କ ରହଣି ପାଇଁ ଏଠାରେ ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ବିଭିନ୍ନ ପ୍ରକାରର ବହୁ ମୂଲ୍ୟବାନ ଗଛ ମଧ୍ୟ ପ୍ଲାଣ୍ଟେସନ କରାଯାଇଛି। ଏହାଦ୍ୱାରା ଟୁରିଷ୍ଟମାନେ ଏସବୁ ଗଛଗୁଡ଼ିକ ସମ୍ପର୍କରେ କିଛି ଧାରଣା ପାଇପାରିବେ। ପଡ଼ୋଶୀ ବଙ୍ଗୀୟ ଓ ଅନ୍ୟ କେତେକ ପ୍ରାନ୍ତରୁ ଆସି ଏଠାରେ ରହୁଥିବା ବହୁ ପର୍ଯ୍ୟଟକଙ୍କ ସହ ଆମର ଭେଟ ହେଲା। ବହୁତ ସାଲ ସେ ଆ ରହା ହୈ, ଇଧର କା ଭ୍ୟୁ ବହୁତ ଅଚ୍ଛା ହୈ। ଅଭି କଟେଜ ଜୋ ବନନେ କା ବାଦ ଇଧର କା କଟେଜ କା ସର୍ଭିସ ଏ ଟୁ ଜେଡ୍ ସବ ବହୁତ ବଢିଆ ହୈ। ଡ୍ୟାମ କା ଜୋ ଭ୍ୟୁ ହୈ, ଜଙ୍ଗଲ ହୈ, ତୋ ଓ ଚିଜ ତୋ ବହୁତ ବଢିଆ ଲଗତା ହୈ। ଉସକା ସଙ୍ଗ ହମ ଲୋଗ ଜବ ଜଙ୍ଗଲ କା ଭିତର ସେ ଜାତେ ହୈ, ଆପକା ବାଇସୁଙ୍ଗ ହୁଆ, ମୟୂର ହୁଆ, ହରିଣ ଆଜ ସୁବେ ଦେଖେ କ୍ୟା ସମଝେ, ଇ ସବ ଚିଜ ବହୁତ ନ୍ୟାଚୁରାଲ ଚିଜ ହୈ, ବହୁତ ଅଚ୍ଛା ଲଗତା ହୈ। ଯଦି କୌଣସି ପର୍ଯ୍ୟଟକ ଗାଇଡ ଚାହିଁବେ ତାହେଲେ ଆମେ ଗାଇଡର ସୁବିଧା ରଖିଛୁ, ଏବଂ ସେଇ ଗାଇଡଙ୍କୁ ଆମେ ମଧ୍ୟ ସାଙ୍ଗରେ ପଠେଇବୁ। ଯେଉଁମାନେ ମାନେ ରହିବା ପାଇଁ ବୋର୍ଡର ହିସାବରେ ଆସୁଛନ୍ତି ସେମାନେ 12 ସୁଦ୍ଧା ଚେକ୍ ଇନ୍ କରିବେ। ଚେକ୍ ଇନ୍ କଲାପରେ ଆମେ ତାଙ୍କୁ ୱେଲକମ୍ କରୁଛୁ, ତାପରେ ଲଞ୍ଚ ପ୍ରୋଭାଇଡ କରାଯାଉଛି। ତାପରେ ସେମାନେ ଲଞ୍ଚରୁ ପରେ 3:30 to 3:30 ଏଇ କ୍ୟାମ୍ପସ ବୁଲାବୁଲି କରିବା ପାଇଁ ତାଙ୍କ ପାଇଁ ସମୟ ରହିଲା। ତାପରେ 3:30 ସେମାନେ ଜଙ୍ଗଲ ଯିବେ ବୁଲିବା ପାଇଁ। ଆମେ ଏଇ ଜାଗାରୁ 16-17 କିଲୋମିଟର ପର୍ଯ୍ୟନ୍ତ ଆମେ ପର୍ଯ୍ୟଟକଙ୍କୁ ଆଲାଉ କରୁଛୁ ସାଙ୍କ୍ଚୁଆରୀ ଭିତରେ ଯିବା ପାଇଁ। ସେଇ ରାସ୍ତାରେ ସେ ଯିବା ଆସିବା ବେଳେ ସବୁ ପ୍ରକାର ଜନ୍ତୁ, ବାଇସନ, ଶମ୍ବ, ସ୍ପଟେଡ୍ ଡିୟର, ଚୌସିଙ୍ଗା, ଏବଂ ଯଦି ଭାଗ୍ୟ ଥିବ ତାହେଲେ ଲିଓପାର୍ଡ ମଧ୍ୟ ଦେଖିପାରିବେ। ଏଇଭଳି ଭାବରେ ସେ ଭିଜିଟ୍ କଲାପରେ ସନ୍ଧ୍ୟା 6:30 ସୁଦ୍ଧା ଏଠିକି ଫେରିବେ। ଏଠିକି ଫେରିଲା ପରେ ଆମେ ତାଙ୍କୁ ଏଠି ଟି ସ୍ନାକ୍ସ ପ୍ରୋଭାଇଡ୍ କରୁଛୁ। ତାପରେ ସନ୍ଧ୍ୟାବେଳେ ଆମର ଯେଉଁ ଅଡିଓ ଭିଜୁଆଲ ରୁମ୍ ଅଛି ସେଠି ବିଭିନ୍ନ ପ୍ରକାରର ଆମେ ରଖିଛୁ ଫିଲ୍ମ, ୱାଇଲ୍ଡ ଲାଇଫ୍ ପର୍ଯ୍ୟବେସିତ ଫିଲ୍ମ, ସେ ଫିଲ୍ମ ଗୁଡ଼ିକୁ ଦେଖିବେ। ବା ଆମର ଏଠି ମଧ୍ୟ ଆମେ ଯେଉଁ ଟ୍ରାପ୍ କ୍ୟାମେରାରେ କିଛି ଫଟୋ ୱାଇଲ୍ଡ ଆନିମଲ୍ଙ୍କର ଆମ ଆସୁଛି ସେଇଗୁଡ଼ାକ ମଧ୍ୟ ଆମେ ପର୍ଯ୍ୟଟକଙ୍କୁ ଦେଖାଉଛୁ। ତ ସେ ଘଣ୍ଟେ ଘଣ୍ଟେ ସେଠି ଅଡିଓ ଭିଜୁଆଲ ରୁମ୍ରେ ସମୟ ବିତେଇ ପାରିବେ। ତାପରେ ଆମର ଏଠି ମଧ୍ୟ କିଛି ଭଲ ବହି ଅଛି ଲାଇବ୍ରେରୀରେ, ପର୍ଯ୍ୟଟକ ଯେଉଁମାନେ ଚାହିଁବେ ସେ ନେଇକରି ତାକୁ ପଢ଼ାପଢ଼ି କରିକି ପୁଣି ଆମକୁ ଫେରେଇ ପାରିବ। ତାପରେ ଆମେ ଡିନର ଦଉଛୁ, ଡିନର ପରେ ସେମାନେ ପର୍ଯ୍ୟଟକ ଚାହିଁଲେ ଏଇ କ୍ୟାମ୍ପସ ଭିତରେ ବୁଲାବୁଲି କରିପାରିବେ। ଟିକେ ଫ୍ରେଶ ହେଲା ପରେ ଆମେ ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ କଲୁ। ପ୍ରଥମେ ପଡ଼ିଲା ମୁଣ୍ଡ ମହୁଲ। ଏଠାରେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ପ୍ରାୟ 15 ପରିବାର ବସବାସ କରୁଛନ୍ତି। ନଦୀରୁ ମାଛ ମାରି ଏମାନେ ଜୀବିକା ପୋଷଣ କରନ୍ତି। ବନ ବିଭାଗ ପକ୍ଷରୁ ଏମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଏହି ଅଭୟାରଣ୍ୟ ହିଁ ଏମାନଙ୍କର ଜୀବନ, ଜୀବିକା, ସବୁକିଛି। ବଡ଼ଜୋର ନାଳା ଦେଇ ଆମେ ଯାତ୍ରା କରୁଥିଲୁ, ବାଟରେ ଦେଖିଲୁ ଏକ ବାରହା ଦଳ। ଜଙ୍ଗଲୀ ଜୀବଜନ୍ତୁଙ୍କ ଅବାଧ ବିଚରଣ ଆମକୁ ଖୁସି ଦଉଥିଲା। ପରେ ପରେ ଗୟଳ ଆଉ ମୟୂର ବି ଦେଖିଲୁ। ଦେବ୍ରିଗଡ଼ ଅଭୟାରଣ୍ୟରେ ପ୍ରାୟ 1000 ଅଧିକ ସଂଖ୍ୟକ ମୟୂର ଅଛନ୍ତି, ଯେଉଁମାନେ କି ପର୍ଯ୍ୟଟକମାନଙ୍କ ପାଇଁ ବଡ଼ ଆକର୍ଷଣ। ବାରଖଣ୍ଡିଆ ଇକୋ ଟୁରିଜିମ କଟେଜରୁ 11 କିଲୋମିଟର ଦୂରରେ ରହିଛି ପାର୍ବତୀ ଟଙ୍ଗ। ଏଠାରେ ରହିଛି ଏକ ୱାଚ୍ ଟାୱାର। ଏହି ୱାଚ୍ ଟାୱାରରୁ ଦେବ୍ରିଗଡ଼ ଅଭୟାରଣ୍ୟର ମନୋରମ ଦୃଶ୍ୟକୁ ଖୁବ୍ ଭଲ ଭାବେ ଉପଭୋଗ କରିହୁଏ। ପାହାଡ଼, ପାଣି ଆଉ ମହାନଦୀରେ ଥିବା କିଛି ଟାପୁର ଶୋଭା ଅପୂର୍ବ।
ସନ୍ଧ୍ୟା ହୋଇ ଆସିଲା, ଆମ ଫେରିବାର ସମୟ ବି ହେଲା। ଏହି ସମୟରେ ଗାଡ଼ି ଆଗରେ ଅତିକ୍ରମ କରୁଥିଲେ କିଛି ସମ୍ବର। ଗାଡ଼ି ଆଗରେ ଏମିତି ଅନେକ ଜୀବଜନ୍ତୁ ଦୃଶ୍ୟ ହେଉଥିଲେ। ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଜାତୀୟ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ଏହି ଅଭୟାରଣ୍ୟରେ ଚିତାବାଘ, ଜଙ୍ଗଲୀ ମଇଁଷି, ଗଧିଆ, ହରିଣ ଏମିତିକି ଅନେକ ସଂଖ୍ୟାରେ ଦେଖାଯାଆନ୍ତି। ଚିଲିକାରେ ତ 7-8 ଲକ୍ଷ ପକ୍ଷୀ ଆସୁଛନ୍ତି। ଏଠି ଆମର ଯାହା ଲାଷ୍ଟ 2-3 ବର୍ଷର ଆଭରେଜ ଫିଗର ନେଲେ ପ୍ରାୟ ପାଖାପାଖି 1 ଲକ୍ଷ ପକ୍ଷୀ ଆସୁଛନ୍ତି। ୟା ବାଦ ଏଭଳି ବଡ଼ ୱାଟର ବଡି ଓଡ଼ିଶାରେ ନାହିଁ। ତଥାପି ଆପଣଙ୍କର ମହାନଦୀର ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଆମର ଶୀତ ଦିନରେ ବିଦେଶାଗତ ପକ୍ଷୀ ଦେଖାଯାଉଛନ୍ତି। କିନ୍ତୁ ଏଠି ମଧ୍ୟ ଯେଉଁ ପକ୍ଷୀ ଆସୁଛନ୍ତି ତାଙ୍କୁ ପର୍ଯ୍ୟଟକଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଏବଂ ଏବେ ମଧ୍ୟ ଆମେ ଆଗରୁ ବୋଟିଂ ଫ୍ୟାସିଲିଟି ଦେଇପାରୁନଥିଲୁ, ଯେହେତୁ ବୋଟ୍ ନଥିଲା। ଏବେ ଆମକୁ ବୋଟ୍ 2 ମିଳିଛି, ଆଉ ମଧ୍ୟ ମିଳିବାର ଅଛି। ତେଣୁ ଆମେ ଏବେ ମଧ୍ୟ ଯୋଜନା କରିସାରିଛୁ ଯେ ଲୋକମାନଙ୍କୁ ବୋଟିଂର ମଧ୍ୟ ଆମେ ସୁବିଧା ଦେବୁ। ତେଣୁ ସେହି ସମୟରେ ଲୋକ ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ ସେ ବୋଟ୍ରେ ଯାଇକି ମଧ୍ୟ ପକ୍ଷୀମାନଙ୍କୁ ଦେଖିପାରିବେ। ରାଜ୍ୟର ଅନ୍ୟାନ୍ୟ ଅଭୟାରଣ୍ୟ ଅପେକ୍ଷା ଦେବ୍ରିଗଡ଼ର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ପାଇଁ ନିଆରା। ଏଠାରେ ବନାଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ସନ୍ନିକଟ ଅଞ୍ଚଳର ଅପରୂପ ଦୃଶ୍ୟରାଜି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଦେବ୍ରିଗଡ଼ ଏବଂ ଏହାର ନିକଟରେ ଥିବା ପର୍ଯ୍ୟଟନ ସ୍ଥଳକୁ ଆସିବା ପାଇଁ ଉତ୍ତମ ଗମନାଗମନ ବ୍ୟବସ୍ଥା ରହିଛି। ଜଙ୍ଗଲ ଭ୍ରମଣ କରିବାକୁ ଏହି ଅରଣ୍ୟ ମଧ୍ୟରେ ରହିଛି 6 ରାସ୍ତା। ଆପଣ ଚାହିଁଲେ ବର୍ଷା ଓ ଶୀତଦିନେ ଏହି ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଆସିପାରିବେ, ଆଉ ସାଉଁଟି ପାରିବେ ଅସୁମାରୀ ସବୁଜ ଅନୁଭବ। ଆମର ଏଇ ଯେଉଁ ଦେବ୍ରିଗଡ଼ ସାଙ୍କ୍ଚୁଆରୀରେ ଏଇ ଯେଉଁ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ଅଛି, ଏଠିକି ଆସିବା ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ ହେଲା ଅକ୍ଟୋବରରୁ ଫେବୃଆରୀ। ଶୀତଦିନେ ଏଠିକାର ପରିବେଶ, ଜଙ୍ଗଲ ଅତି ସୁନ୍ଦର। ବର୍ଷା ଦିନରେ ମଧ୍ୟ ଇକ୍ୱାଲି ସେଇଟା ଆନନ୍ଦଦାୟକ, କିନ୍ତୁ ଶୀତ ଦିନର ଅନୁଭୂତି ବର୍ଷା ଦିନର ଅନୁଭୂତି ଅଲଗା ଆସିବ, ଏବଂ ଉଭୟ ସିଜିନ୍ରେ ଅନୁଭୂତି ଅତି ହାଇ କ୍ୱାଲିଟିର ଆସିବ, ବା ଆପଣ ବହୁତ ଆକର୍ଷିତ ହେବେ। ଆଉ ସାଧାରଣତଃ ଖରା ଦିନରେ ଆପଣଙ୍କର ଯେଉଁ ଆମର ଫେବୃଆରୀରୁ ଏପ୍ରିଲ 15 ପର୍ଯ୍ୟନ୍ତ ମ୍ୟାନେଜେବୁଲ, କିନ୍ତୁ ଯେହେତୁ ଖରା ଆସିବା ଆରମ୍ଭ ହୋଇଯାଇଥାଏ ଜଙ୍ଗଲଟା ଶୁଷ୍କ ଦେଖାଯାଏ, ଆଉ ତାର ଯେଉଁ ସୌନ୍ଦର୍ଯ୍ୟଟା କମିଯାଏ। ତା ସହିତ ଆସ୍ତେ ଆସ୍ତେ ଟେମ୍ପରେଚର ବଢ଼ିବା ଦ୍ୱାରା ପର୍ଯ୍ୟଟକଙ୍କୁ ଟିକେ ବାହାରେ ବୁଲିବା ପାଇଁ ଅନକମ୍ଫର୍ଟେବୁଲ ଲାଗେ। ତେଣୁ ସେଇ ଦୃଷ୍ଟିରୁ ଅକ୍ଟୋବରଠୁ ଫେବୃଆରୀ 15 ଏବଂ ମ୍ୟାକ୍ସିମମ୍ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠାକୁ ଆସିଲେ ଜଣେ ସାଧାରଣ ପର୍ଯ୍ୟଟକଙ୍କୁ ଏଇଟା ଆନନ୍ଦଦାୟକ ହେବ। ଏହି ଆମେଜିଂ ଏକ୍ସପିରିଏନ୍ସ ସହିତ ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍ ଖୋ ସିଜିନ୍ 2 ମୁଁ ଏଇଠି ରଖୁଛି। ଆସନ୍ତା ଏପିସୋଡ୍ରେ ଦେବ୍ରିଗଡ଼ ସାଙ୍କ୍ଚୁରୀର ଆଉ କିଛି କଥା। ନମସ୍କାର।